ଭାଗ 24। ସମ୍ପର୍କ ଆଉ ସୋନାଲି ଆଉ କେଉଁଠି ଅଟକି ନ ରହି ସିଧା ମଣ୍ଡପ ଉପରକୁ ଗଲେ। ତାପରେ ଜଣଙ୍କ ପରେ ଜଣେ ଅତିଥିମାନେ ଆସି ସେ ଦୁଇ ଜଣଙ୍କୁ ଅଭିନନ୍ଦନ ଜଣାଇଲେ। ସମ୍ପର୍କର ମାଆଙ୍କୁ କିଛି ବନ୍ଧୁବାନ୍ଧବମାନେ ଆସି କହୁଥାନ୍ତି, ମିସେସ୍ ମିଶ୍ର, ବୋହୂଟେ କରିଛ ଗୋଟିଏରେ ଗୋଟିଏ। ସୁନ୍ଦର ମୁହଁ ଯେମିତି, ଚାଲିଚଳଣି ବି ଠିକ୍ ସେମିତି, ଗୋଟେ ସଂସ୍କାରୀ ବୋହୂ ପରି। ହଁ, ଭାଗ୍ୟରେ ଥିଲେ ଏମିତି ବୋହୂ ମିଳେ। ମୁଁ ନିଜକୁ ଧନ୍ୟ ମନେ କରୁଛି। କେଉଁ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ମୋତେ ସୋନାଲି ଭଳି ଗୋଟେ ସୁନାନାକି ବୋହୂ ମିଳିଛି। ତାକୁ ବୋହୂ ତ କହିହେବନି, ସେ ମୋ ଝିଅ। ଆଉ କିଛି ଲୋକ ବି ଟୁପୁର ଟୁପୁର କଥା ହେଉଥାନ୍ତି। ଆରେ, ମୁଁ ତ ଶୁଣିଲି ସମ୍ପର୍କ ଆରେଞ୍ଜ ମ୍ୟାରେଜ୍ ନୁହେଁ, ଲଭ୍ ମ୍ୟାରେଜ୍ କରୁଛି। ଇଏ ଝିଅ ସହ ତାର କଲେଜ ବେଳରୁ ଚିହ୍ନା ଜଣା। ସେ ଯାହା ବି ହଉ, ସମ୍ପର୍କ ଗୋଟେ ଭଲ ଝିଅକୁ ପସନ୍ଦ କରିଛି। ଝିଅର ହାବଭାବ, ଚାଲିଚଳନି, କଥାବାର୍ତ୍ତା ବହୁତ ଭଲ। ଅତିଥିମାନଙ୍କର ଯିବା ଆସିବା ଭିତରେ ସମ୍ପର୍କ ଆଉ ସୋନାଲିଙ୍କ ଦୁଇ ପରିବାର ଓ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ସମ୍ପର୍କ ଆଉ ସୋନାଲି ପରସ୍ପରକୁ ନିର୍ବନ୍ଧ ମୁଦି ପିନ୍ଧାଇଲେ। ସମ୍ପର୍କ ସୋନାଲି ମୁଦି ପିନ୍ଧାଇବା ବେଳେ ସମ୍ପର୍କର ଆରେଞ୍ଜମେଣ୍ଟ ସକ୍ସେସଫୁଲ୍ ହେଲା। ଶୂନ୍ୟରେ ବହୁତ ଗୁଡ଼ିଏ ଗୋଲାପ ଫୁଲ ପାଖୁଡ଼ା ଆସି ସେମାନଙ୍କ ଉପରେ ପଡ଼ିଲା। ସୋନାଲି ଆଉ ଅନ୍ୟମାନେ ଦେଖି ଆଶ୍ଚର୍ଯ୍ୟ ଆଉ ଖୁସି ହେଇଗଲେ। ସମ୍ପର୍କର ବାପା ସୋନାଲିର ବାପାଙ୍କୁ କହିଲେ, ଆଜିଠୁ ଆମେ ଦୁଇ ଜଣ ପରମାନେଣ୍ଟ ସମୁଦି ହେଇଗଲେ। ସମ୍ପର୍କର ମା ସୋନାଲିର ମାଆଙ୍କୁ ବି କହିଲେ, ଆଉ ଆମେ ଦୁଇ ଜଣ ପରମାନେଣ୍ଟ ସମୁଦୁଣୀ। ଅନେକ ଅନେକ ଅଭିନନ୍ଦନ ସମୁଦି ଆଉ ସମୁଦୁଣୀ। ସୋନାଲିର ମା ଆଉ ବାପା ବି ସେ ଦୁଇ ଜଣଙ୍କୁ ଅଭିନନ୍ଦନ ଜଣାଇଲେ। ତାପରେ ଦୁଇ ସମୁଦି ଆଉ ସମୁଦୁଣୀ ପରସ୍ପରକୁ ଖୁସିରେ କୁଣ୍ଢେଇ ପକାଇଲେ। Congratulation, my dear wife. Sonali ହସି ଦେଇ ସମ୍ପର୍କକୁ ବି ଶୁଭେଚ୍ଛା ଜଣାଇଲା। ତାପରେ ଅତିଥିମାନେ ଖାଇବା ସମୟରେ ସମସ୍ତ ଆଇଟମ୍ର ଭୁରି ଭୁରି ପ୍ରଶଂସା କରି ଘରକୁ ଯିବା ସମୟରେ ସମ୍ପର୍କ ଆଉ ସୋନାଲିକୁ ଆଶୀର୍ବାଦ ଦେଇଗଲେ, ଭଗବାନ ତୁମ ଦୁଇ ଜଣଙ୍କର ମଙ୍ଗଳ କରନ୍ତୁ, ସବୁବେଳେ ଖୁସିରେ ରୁହ। ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।